ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଜି କହିବି ଗୁଗଲ କିବୋର୍ଡର ଏମିତି କିଛି ଟ୍ରିକ୍ ଯାହାକୁ ତମେ ୟୁଜ୍ କରି ନିଜ ହ୍ୱାଟ୍ସଆପ୍ରେ ସହଜରେ ଚାଟ୍ କରିପାରିବ ଆଉ ଫୋନ୍ରେ ଟାଇପ୍ କଲାବେଳେ ମଧ୍ୟ ସହଜରେ ଟାଇପ୍ କରିପାରିବ। ଆସନ୍ତୁ କଥା ହେବା ଆପଣଙ୍କ ଫୋନ୍ ସ୍କ୍ରିନ୍ ଉପରେ। ସର୍ବପ୍ରଥମେ ଆପଣ ଯେଉଁଠି ଟାଇପ୍ କରିବାକୁ ଚାହୁଁଛନ୍ତି ଆପଣ ସେଠାକୁ ଯିବେ, ଯେପରିକି ହ୍ୱାଟ୍ସଆପ୍, ଇନଷ୍ଟା ଇତ୍ୟାଦି। ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ଡେମୋ କରି ଦେଖାଇ ଦେଉଛି। ମନେକର ଆପଣ ଗୋଟିଏ ୱାର୍ଡ଼ ଲେଖିଛନ୍ତି, ଯେପରି ଅନ୍ୟଥା ଆପଲ୍ ବଲ୍, ଯେପରି ଏହିପରି କିଛି ୱାର୍ଡ଼ ଲେଖିଛନ୍ତି। ଏବେ ଆପଣ ଚାହୁଁଛନ୍ତି କି ସେଇ ୱାର୍ଡ଼ ମଧ୍ୟରେ ଗୋଟିଏ ଲେଟରକୁ କାଟିବା ପାଇଁ, ତ ଆପଣ ସ୍ପେସ୍ ବାର୍କୁ ସ୍ଲାଇଡ୍ କରି ଠିକ୍ ସେହି ଲେଟର ପାଖରେ ରଖି ତାକୁ କାଟିବାକୁ ହେବ। ମନେକର ଆପଣ କିଛି ୱାର୍ଡ଼ ଲେଖିଛନ୍ତି, ସେଇ ୱାର୍ଡ଼ ଆପଣ ସବୁ ବିଗ୍ ଲେଟରରେ ଲେଖିବାକୁ ଚାହୁଁଛନ୍ତି, ତ ସେଇ ୱାର୍ଡ଼କୁ କିଛି ସମୟ ଟଚ୍ କରି ରଖିକରି ସେହି ଏରୋ ଅପସନ୍କୁ ଟଚ୍ କଲେ ତାହା ବିଗ୍ ଲେଟର ଆଣ୍ଡ ସ୍ମଲ୍ ଲେଟରରେ କନଭର୍ଟ ମଧ୍ୟ ହୋଇପାରିବ। ଏହି ଥିଲା ହେଉଛି ଆଜିର ଗୁଗଲ କିବୋର୍ଡ଼ର କିଛି ଅଜଣା ଟ୍ରିକ୍।